ସରିଛି ଦ୍ୱିତୀୟ ଦିନର ମାଟ୍ରିକ୍ ପରୀକ୍ଷା। ଆଜି ଥିଲା ଇଂରାଜୀ ପରୀକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ପରୀକ୍ଷା ସରିଥିବା ବେଳେ କିଛି ସ୍ଥାନରେ ଦେଖାଦେଇଛି ବିଭ୍ରାଟ। ପୁରୀରେ ଜଣେ ନକଲି ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କପି କରି ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି କିଛି ଛାତ୍ରଛାତ୍ରୀ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରିଛି ଦ୍ୱିତୀୟ ଦିନର ମାଟ୍ରିକ୍ ପରୀକ୍ଷା। ଆଜି ଇଂରାଜୀ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ପରୀକ୍ଷା ସରିଛି, ହେଲେ କିଛି ସ୍ଥାନରେ ନାନା ବିଭ୍ରାଟ ଦେଖାଦେଇଛି। କେନ୍ଦୁଝର ଆନନ୍ଦପୁରରେ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚିଥିଲେ ମାଟ୍ରିକ୍ ପରୀକ୍ଷାର୍ଥୀ। ଟ୍ରାଫିକ୍ ସମସ୍ୟା ଯୋଗୁଁ କୁଣ୍ଡୁଳେଇ ହାଇସ୍କୁଲର ପରୀକ୍ଷାର୍ଥୀମାନେ ରାସ୍ତାରେ ଫସିଯାଇଥିଲେ, ତେଣୁ ଛାତ୍ରଛାତ୍ରୀ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ମାତ୍ରାଧିକ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିଲା। ପୂର୍ବରୁ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଯାତାୟାତରେ ଯେପରି ବାଧା ନ ଉପୁଜିବ ସେଥିଲାଗି ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି ହୋଇଥିଲା। ଚଳିତ ମାସ 19 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଭୋର 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ହେଲେ ଏହି ସମୟରେ କେମିତି ଟ୍ରକ୍ ଚାଲିଲା ତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି। ଅର୍ଡ଼ର୍ଟି କାର୍ଯ୍ୟକାରୀ କଲେ ସେ ଅର୍ଡ଼ର୍ଟି କାର୍ଯ୍ୟକାରୀ ହେଉଛି କି ନାହିଁ, ଏବଂ ଆପଣଙ୍କର ତଳସ୍ତର କର୍ମଚାରୀ ମାନୁଛନ୍ତି କି ନାହିଁ, ଏବଂ ଟ୍ରକ୍ ବନ୍ଦ ହେଉଛି କି ନାହିଁ ତା'ର ଟିକିଏ ତଦାରଖ କରନ୍ତୁ, ଏବଂ ପିଲାମାନଙ୍କର ଯେଉଁ ଘୋର ଅସୁବିଧା ହେଉଛି ତ ଅସୁବିଧା ଯେମିତି ନ ହେଉଛି ସେଥିପାଇଁ ଟିକିଏ ଦୃଷ୍ଟି ଦିଅନ୍ତୁ। ସ୍କ୍ୱାଡ଼ ତିଆରି ହୋଇଛି, ପୋଲିସ ଆଉ ଆମର RTO ବାଲାଙ୍କ ସ୍କ୍ୱାଡ଼ ତିଆରି ହୋଇଛି, ସେ ବିଭିନ୍ନ ଜାଗାରେ ଚେକ୍ କରୁଛନ୍ତି। ଏଇ ପଏଣ୍ଟରେ ଯଦି କିଛି ଏମିତି ଅସୁବିଧା ହେଇଛି ଆମେ ତାକୁ ଆଗକୁ ନିହାତି ଆମେ ତାକୁ ଦେଖିବୁ, ଏବଂ କେମିତି ସ୍ମୁଥଲି ଚାଲିବ ଆମେ ତାକୁ ଦେଖିବୁ। ଆଉ କିଛି ଅମାନିଆ ଅଛନ୍ତି ଯଦି ଟ୍ରକ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଫାଇନ୍ ସହିତ ତାଙ୍କୁ ନିଆହେବ। ସେପଟେ ପୁରୀରେ ଜଣେ ନକଲି ପରୀକ୍ଷାର୍ଥୀ ଧରା ପଡ଼ିଛି। ସଦର ବ୍ଲକ ବାସୁଦେବପୁର କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟରୁ ସୌମ୍ୟରଞ୍ଜନ ମହାନ୍ତି ନାମକ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୋଲିସ। ସେ ପଥରବୋଧା ହାଇସ୍କୁଲର ରାଜା ପାତ୍ରଙ୍କ ବଦଳରେ ପରୀକ୍ଷା ଦେଉଥିଲେ। ଯାଞ୍ଚ ସମୟରେ ପରୀକ୍ଷା ନିୟନ୍ତ୍ରକ ଏହା ଜାଣିବା ପରେ ତାଙ୍କୁ ଗିରଫ କରାଯାଇଛି। ସେପଟେ କେତେକ ସ୍ଥାନରେ କପି କରି ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି କିଛି ପରୀକ୍ଷାର୍ଥୀ। ଏପରି 110 ଜଣ ପରୀକ୍ଷାର୍ଥୀଙ୍କୁ ମାଲ୍ ପ୍ରାକ୍ଟିସ୍ରେ ବୁକ୍ କରାଯାଇଛି। ଆଉ ଏ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରର ଦୃଶ୍ୟ। ପାଚେରି ଡେଇଁ କିଛି ଯୁବକ ଓ ଅଭିଭାବକ ଫୁଲମ୍ ଫୁଲା କପି ଯୋଗାଉଥିବା ଦେଖିବାକୁ ମିଳିଛି। ସେହିପରି ଗଡ଼ ପଳାଶୁଣୀ ସେଣ୍ଟରରେ କପି ପାଇଁ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଭିତରେ ଏକ ଦୁଃଖଦ ଖବର ବି ଆସିଛି। ଗଜପତି ଜିଲ୍ଲା ମୋହନା ଗୋବିନ୍ଦପୁର ଗାଁରେ ପୋଖରୀରେ ବୁଡ଼ି ପରୀକ୍ଷାର୍ଥୀ ନାରାୟଣ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ସକାଳେ ପରୀକ୍ଷା ଦେବା ପାଇଁ ଯିବା ପୂର୍ବରୁ ସେ ପାଣିରେ ବୁଡ଼ି ଯାଇଥିଲେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, କାମାକ୍ଷାନଗରରୁ ତରୁଣ ଦାସ, ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।